আমি উত্তর পাড়া যাব एक नाला दकार তোমাকে কথা না শুনে মরে খালি চিরি চিরি হচ্ছে ইমা মাইলে নে হবা হবা সব হব বুঝিল তু ସବୁଦିନ ସନ୍ଧ୍ୟାବେଳେ ଫୁଲ ନେଇକି ମୋ ପାଖକୁ ଆସିବ ତାପରେ ବଜେଇବ ଖାଲି ଡିଜେ ଡିଜେ मंत्री मैडम सोई पर डीजे वाला अबे ये बोले लगे कि स्लो बोला कि नाचनी अरे
ତମ ବୁଢୀ ରାଧାକୃଷ୍ଣ ମନ୍ଦିର ପଳେଇ ଆସିଲି ବଜାର ବାଜିଥିଲା ମୁଁ ଜାଣିପାରିଲି Gajah ଏ aku. ପ୍ରଭୁ Dili kata. ମତେ ଟିକେ ରକ୍ଷା କର ପ୍ରଭୁ ମୁଁ ତମକୁ 40 ସନ୍ତାନ ଦେଇକି ଘୁଷୁରି ଅଟା ଦେବି ପ୍ରଭୁ ମତେ ଟିକେ ରକ୍ଷା କର Ju ne biju. रे ए कृष्ण पर भूत मिली राधा और चाबुड़ी Ini dia ju. आजकल मनुष्य की मूर्ति तैयारी कलर ए प्रभु अरे ଯେମିତି ଦୋଷ ସାପ ଗୁଡାଏ ପୁରୀ ଗୁଡା ଗୁଡି ଜଡା ଜଡି ତବେ ମଣିଷ ନା କଣ ଏଇଟା ମତେ ବୁଲଟା ସବୁ ପଇସା କରିଥିବେ ଏଇଟା ମଣିଷ ବି ଏମାନଙ୍କ ସବୁ ଏମାନେ ଚାଳିବା ଅବସ୍ଥାରେ ନା ଏମାନଙ୍କ ସବୁ हाम्रो भलेन्डर भाइहरू ଟିକେ ଷ୍ଟେଜରେ ଆସ ତ ନଟବୋର୍ଡ ସବୁ କାଇ ଭିଡ଼ି ହେଇଗଲାଣି ଆମେ ଚଢେଇବି Jeep kata mana Cina deh. ଆମକୁ ବିସ୍ତାର କଲା ଶଳା ଗୋଟେ 5 ମିନିଟ୍ ଲେଟ୍ କଲେ ହେଇନଥାନ୍ତା ଶଳାକୁ ଚେଚି ଦେବି ରେ 5 ମିନିଟ୍ ଲେଟ୍ ଆସିଥିଲେ ତୁ ସର୍ଭର ପଳେଇଥାନ୍ତୁ Kan tak balik. बढ़िया होते. ସର୍ଭର ପଳେଇଥାନ୍ତୁ ନାଇଁ କି ନହେଲେ ଆରେ ଚାପୁଡ଼ି କରୁଥିଲୁ ଏ ଶଳା ମୁଁ ଯାହା କହିବି ତୋ କଣ୍ଟା ଯାଉଛି ରେ ତମ ନାହିଁ ଆଉ ତୁ କରିବୁ କଣ ଆବେ କଣ ନାଇଁ ଭାଇ ଅଛି ଭାଇ ମୁଁ ତାକୁ ଖୋଜୁଛି ଭାଇ କଣ୍ଟା ଖୋଜୁଛୁ ରେ ମୋ ଡାର୍ଲିଂ ଅଛି ଭାଇ ତୋ ଡାଲି ଏଠି ମିଳିବ ବୁଝିଲୁ ବହି ଗୁଡ଼ା ପଳା ଆବେ ବହିଗୁଡ଼ା କଣ ନା ଦୁର୍ଛୁ ଭାଇ ବହିଗୁଡ଼ା ସବୁ ଥିଲେ ଯେ ସବୁ ପେରା ଲାଗି ପଳେଇ ଦେବେ ଆଉ ମୁଁ କଣଟା କରିବି ଆବେ ମୋ ଜିନିଷର ଏଇଠି କଣ ବାସ୍ନା ହଉଛି ବାସ୍ନା କଣ ହଉଛି ବାସ୍ନା କଣ ହଉଛି अभी से पोचकारी किए हुए କଣ୍ଟା କିଏ तो पोचकारी किए हुए ପତିକାନି से माता किए बे ମା କଥା କହୁଛି କି हो बे ଆବେ ସେପଟ ଦେଖ ନା हां ସେଇଟା ହଉଛି ମୋ ଜିନିଷ ଆଉ Cepat nak tolong. मु टिके देखिबी बे ମୁଁ ତୋତେ ଦେଖେଇଲି ରେ मु तोरे देखिबी ମୋ ଜିନିଷ ଦେଖେଇଲି ରେ ए ଯାଉଛୁ ନା ଚେଚିବି ରେ देखिबी बे ଯାଉଛୁ ନା ଚେଚିବି ରେ Sarai kare. साला तो डीजे गुए कर दी बुझलु साला बाजू में साला डीजे लगे की नाक तू एटी असली डीजे बजाऊ मैं ले तेरा डीजे कहीं की मां मधन्ना तो भारत मन्ना अबे मनो तिले कौन बोलो हैं Sarlat ikan maik kayaknya. Bisa ya. Nah,